ଯେଉଁ ରିପୋର୍ଟ ଅନୁସାରେ ଆପଣ ଦେଖିବେ, 2019ର ଯେଉଁ ଗଣନା କରାଯାଇଥିଲା, ସେଇ ଗଣନା ଅନୁସାରେ ଭାରତରେ ବର୍ତ୍ତମାନ 6 କୋଟି କୁକୁର ଅଛନ୍ତି, ବୁଲା କୁକୁର ଅଛନ୍ତି। ଏବଂ ତା ଭିତରେ ଯଦି ଦେଖିବେ, 18 ଲକ୍ଷ ବୁଲା କୁକୁର ହଉଛନ୍ତି ଆମ ଓଡ଼ିଶାରେ ଅଛନ୍ତି। ମାନେ ଓଡ଼ିଶା ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ଅଛନ୍ତି, ଯୋଉଥିରେ କି ବୁଲା କୁକୁର ମାନେ ଅଛନ୍ତି। ଆପଣ ଆମ ଯାଆନ୍ତୁ, ଆମ କିଟ୍ ପାଖକୁ ଯାଆନ୍ତୁ, ପାଖାପାଖି ଦେଖିବେ। ଆପଣ ଯଦି ପଥର ଗାଡ଼ିଆରୁ ଆପଣ ଯିବେ, ପଥର ଗାଡ଼ିଆ ରାସ୍ତା ଆଡ଼କୁ ଯିବେ, ସେତେବେଳେ ଆପଣ ଦେଖିବେ ଗାଈ ସେମିତି ମାଳ ମାଳ ହେଇକି ରାସ୍ତାରେ ବୁଲୁଛନ୍ତି। ଯେତେବେଳେ ଆପଣ ଡ୍ରାଇଭିଂ କରିକି ଯାଉଛନ୍ତି, ଅନେକ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ୟା ଭିତରେ ଯେତେବେଳେ ସୁପ୍ରିମକୋର୍ଟଙ୍କର ଏମିତି ଗୋଟେ ନିଷ୍ପତ୍ତି ଆସିଛି, ତାହା ନିଶ୍ଚିତ ଭାବରେ ଭାରତର କୁକୁର ପ୍ରେମୀ ବା ପଶୁ ପ୍ରେମୀ ଲୋକମାନଙ୍କ ପ୍ରତି ଗୋଟେ ଆଘାତ ସୃଷ୍ଟି ହେଇଛି। ତେବେ ଭାରତୀୟ ସଂସ୍କୃତି ଆଉ ଧାର୍ମିକ ଦୃଷ୍ଟିରୁ କୁକୁରମାନଙ୍କୁ ଖାଦ୍ୟ ଦେଲେ ପୁଣ୍ୟ ମିଳେ ବୋଲି ଯେତେବେଳେ ବିବେଚନା କରାଯାଏ, ଏବଂ ହିନ୍ଦୁ ଧର୍ମରେ ସବୁଠୁ ବଡ଼ କଥା ହେଉଛି, କୁକୁରକୁ ଏଇଥିପାଇଁ ଖାଇବାକୁ ଦିଆଯାଏ ଯେ ହିନ୍ଦୁ ଧର୍ମରେ କୁକୁରକୁ ଭୈରବ ଦେବଙ୍କ ସହିତ ଯୋଡ଼ା ଯାଇଥାଏ। ତେଣୁ ଖାଦ୍ୟ ଦେଲେ ଭୈରବଙ୍କର ଆଶୀର୍ବାଦ ମିଳେ ବୋଲିକି କେତେ ଜଣ ମାନିଥାନ୍ତି। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ ରୁମ୍। ଦର୍ଶକ ବନ୍ଧୁ, ଅଦ୍ୱୈତ ବେଦାନ୍ତ ପରି ଆଧ୍ୟାତ୍ମିକ ଚିନ୍ତା କହେ ଯେ ସମସ୍ତ ଜୀବ ଏକ ଈଶ୍ୱରୀୟ ଶକ୍ତିରେ ଜଡ଼ିତ। ଆମର ଯୋଉ ଭାରତୀୟ ସଂସ୍କୃତି ଆଉ ଭାରତୀୟ ଲୋକମାନଙ୍କ ଭିତରେ ଯୋଉ ଧାର୍ମିକ ଭାବନା ଯୋଉଥିରେ ଅଛି, ଆମେ ଯଦି ଭୋକିଲା କୁକୁର, ଭୋକିଲା ଯଦି ବନ୍ୟ ଜୀବଜନ୍ତୁ ରାସ୍ତାରେ ଯୋଉମାନେ ବୁଲୁଛନ୍ତି, ତାକୁ ଯଦି ଆମେ ଖାଦ୍ୟ ଦଉଛନ୍ତି କିମ୍ବା ଭୋକିଲାକୁ ଯଦି ଆମେ ଖାଦ୍ୟ ପ୍ରଦାନ କରୁଛନ୍ତି, ତାହେଲେ ଆମେ ପୁଣ୍ୟ ଅର୍ଜନ କରୁଛନ୍ତି। ଯେତେବେଳେ ମଣିଷ ମାନସିକ ସ୍ତରରେ ଯେତେବେଳେ ବିଷାଦ ଥାଏ, ସେତେବେଳେ ତାଙ୍କ ମନ ଭିତରେ ଏଇ ଚିନ୍ତାଧାରାଟି ଅଛି, ଯେତେବେଳେ ଭୋକିଲାକୁ ଆମେ ଖାଦ୍ୟ ଦିଅନ୍ତି, ତାହେଲେ ଆମର ଅଧା କ୍ଲିଷ୍ଟ ଦୂର ହୁଏ। ଠିକ ସେମିତି ଆପଣମାନେ ଦେଖୁଥିବେ ଯେ ଅନେକ ଯେତେବେଳେ ଉପବାସ କରନ୍ତି, ସେତେବେଳେ ସେମାନେ ପାରାକୁ ଖାଇବାକୁ ଦବାର ନଜର ଆସିଥାଏ। ଆହୁରି ମଧ୍ୟ ଯୋଉମାନେ ଅଧିକ ଉପବାସ କରନ୍ତି, ସେମାନେ ଯେତେବେଳେ ସକାଳୁ ଉଠିକି କୁଆକୁ ମଧ୍ୟ ସେମାନେ ଦେଇଥାନ୍ତି ରୁଟି। ବୁଲା କୁକୁର ଯୋଉମାନେ ରାସ୍ତାରେ ବୁଲୁଥାନ୍ତି, ସେମାନଙ୍କୁ ମଧ୍ୟ ଯାଇକି ରୁଟି ଦିଆଯାଇଥାଏ। ଅନେକ ପରିବାର ଅଛନ୍ତି ଆମ ଭାରତରେ, ଯୋଉମାନେ ତାଙ୍କର ପ୍ରତ୍ୟେକ ଦିନ ଯେତେବେଳେ ରୁଟି ଚୁଲି ଜଳେ, ସେତେବେଳେ ପ୍ରଥମ ରୁଟି ସେ ରଖନ୍ତି କୁକୁର ପାଇଁ, ନହେଲେ ଷଣ୍ଢ ପାଇଁ। ଏହା ହଉଛି ଆମର ଧାର୍ମିକ ବିଶ୍ୱାସ। ଏହା ହଉଛି ଆମର ଆମେ ପରମ୍ପରା ବୋଲି ଭାବନ୍ତି ଯେ ଆମେ ଯଦି ବୁଲା କୁକୁରଙ୍କୁ ଖାଦ୍ୟ ଦବା, ତାହେଲେ ଆମର ଅନେକ କିଛି ଦୁଃଖ କଷ୍ଟ ଦୂରାଯାଏ। ଯେମିତି କଥା କୁହାଯାଏ, ବିଶ୍ୱାସ ମିଳନ୍ତି ହରି। ଆମେ କଣ ହରିକୁ ଦେଖିଛନ୍ତି? ଆମକୁ ବିଶ୍ୱାସରେ ଆମକୁ ଆମେ ଭଗବାନଙ୍କ ସହିତ ଆମେ ଦେଖା କରୁଛନ୍ତି। କିନ୍ତୁ ଲୋକେ ଯେତେବେଳେ ବୁଲା କୁକୁରକୁ ଖାଦ୍ୟ ଦଉଛନ୍ତି, ସେତେବେଳେ ଯୋଉ ପ୍ରୋବ୍ଲେମ ଆସିଛି, ଯାହାକି ଆପଣ ଦେଖିଛନ୍ତି ଯେ ସୁପ୍ରିମକୋର୍ଟ ଯୋଉ ଡିସିସନ ନେଇଛନ୍ତି ଯେ 8ରୁ 10 ସପ୍ତାହ ଭିତରେ ବୁଲା କୁକୁର ମାନଙ୍କୁ ଦିଲ୍ଲୀରୁ ବାହାରେ ଛଡାଯିବ। ଏମିତି ଜାଗାରେ ଛଡାଯିବ ଯୋଉଥିରେ କି ଜନସାଧାରଣ ମାନଙ୍କୁ ସେମାନେ କିଛି ଅସୁବିଧା କରୁନଥିବେ, ଜନସାଧାରଣ ମାନଙ୍କର ଯିବା ଆସିବା ବାଟରେ କିଛି ବାଧାପ୍ରାପ୍ତ ହଉନଥିବ। ଏପରି କିଛି ଘଟଣା ଯେତେବେଳେ ସୁପ୍ରିମକୋର୍ଟ ଆଣିଛନ୍ତି, ତାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି ସୋସିଆଲ ମିଡିଆରେ। ଅନେକ ଆକ୍ଟିଭିଷ୍ଟ ମଧ୍ୟ କହିଛନ୍ତି, ମଣିଷ ମାନଙ୍କ ପରି କୁକୁର ମାନଙ୍କର ମଧ୍ୟ ରାସ୍ତାରେ ବୁଲିବାର ଅଧିକାର ଅଛି, ସେମାନେ ମଧ୍ୟ ବୁଲି ପାରିବେ। ତାକୁ ନେଇକି ଯେତେବେଳେ ଅନେକ ପ୍ରକାର କଥା ଆସେ, ସେଇଠି ଆମେ ଆଜି ଆଲୋଚନା କରିବା, ଲୋକଙ୍କର କାହିଁକି ଗୋଟେ ଏମିତି ବିଶ୍ୱାସ ରହିଛି ଯେ ସେମାନେ କୁକୁରଙ୍କୁ ଖାଦ୍ୟ ଦେଲେ, କୁକୁରଙ୍କୁ ଖାଇବାକୁ ଦେଲେ ସେମାନଙ୍କର ଗୋଟେ ପୁଣ୍ୟ ମିଳେ। କାହିଁକି କୁକୁର ହଉ, କୁଆ ହଉ, ବିଲେଇ ହଉ, ଲୋକ ଘରେ ରଖିବା ପାଇଁ ଭଲ ପାଆନ୍ତି? ଆପଣ ଦେଖନ୍ତୁ, କେବଳ କୁକୁରଙ୍କ କଥା କହିବିନି, ବିଲେଇ ମଧ୍ୟ ଯଦି ଆପଣ ଦେଖିବେ, ଘରେ ଲୋକମାନେ ଅନେକ ବିଲେଇ ରଖନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ଯୋଉଠି ମଣିଷ ଶାନ୍ତି ଦେଇପାରୁନି ମଣିଷକୁ, ଯୋଉଠି ମଣିଷ ମଣିଷକୁ ବିଶ୍ୱାସ କରିପାରୁନି, ସେତେବେଳେ ଗୋଟେ ଜନ୍ତୁ, ଗୋଟେ ପଶୁ ଆମକୁ ଅନେକ ପରିମାଣରେ ଶାନ୍ତି ଦେଇଥାଏ, ଅନେକ ପରିମାଣରେ ମୁକ୍ତ ଦେଇଥାଏ, ମୁକ୍ତି କରିଥାଏ। ବଡ ବଡ ସେଲିବ୍ରିଟିଙ୍କ ଘରେ ଦେଖିବେ 30ଟି 40ଟି ବିଲେଇ ଥିବ। ବଡ ବଡ ସେଲିବ୍ରିଟିଙ୍କ, ତାରକା ମାନଙ୍କ ଘରେ ଦେଖିବେ ସାତଟା ଆଠଟା ଲେଖାଏଁ ସେମାନେ କୁକୁର ପାଳୁଥିବେ। ଆଉ ସେଇ କୁକୁର ମାନଙ୍କୁ ପାଳିବା ପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିବେ। ମାନେ ତାଙ୍କ ପାଇଁ ମଧ୍ୟ ସେମାନେ ଅଲଗା ଲୋକ ରଖିଥିବେ, ମ୍ୟାନ ପାୱାର ସେମାନେ ଦେଇଥିବେ, ଯୋଉଥିରେ କି ସେମାନଙ୍କ ଭିତରେ ଗୋଟେ ଧାରଣା ଅଛି, ଯଦି କୁକୁର ମାନଙ୍କୁ ଆମେ ପାଳିବା କିମ୍ବା ଆମେ ଯଦି ପଶୁକୁ ପାଳିବା, ଆମର ଅନେକ କିଛି ପୁଣ୍ୟ ହବ ଏବଂ ତା ସାଙ୍ଗରେ ଗୋଟେ କଥା ଅଛି, ଡିପ୍ରେସନ ମଧ୍ୟ କମିଯିବ। ଇଣ୍ଡୋନେସିଆ ଆପଣ ଯାଆନ୍ତୁ, ଦେଖିବେ ଘରେ ଘରେ ଲୋକଙ୍କର ବିଲେଇ ଥାଏ ଏବଂ ଯେତେବେଳେ ଆପଣ କୌଣସି ସପ୍ କୁ ଦେଖିବେ, ସେତେବେଳେ ଆପଣଙ୍କୁ ନଜରରେ ଆସିବ ସେ କୁନି କୁନି ବିଲେଇ ମାନଙ୍କର ସୁନ୍ଦର ସୁନ୍ଦର ଡ୍ରେସ ଥିବ, ସେମାନଙ୍କର ଯେତିକି ସବୁ ଜିନିଷ ଆକ୍ସେସରିଜ ଥିବ, ତାକୁ ମଧ୍ୟ ବିକ୍ରି କରାଯାଉଥିବ। ସେମିତି ୟା ଭିତରେ ଯେତେବେଳେ ସୁପ୍ରିମକୋର୍ଟଙ୍କର ଏମିତି ଗୋଟେ ନିଷ୍ପତ୍ତି ଆସିଛି, ତାହା ନିଶ୍ଚିତ ଭାବରେ ଭାରତର କୁକୁର ପ୍ରେମୀ ବା ପଶୁ ପ୍ରେମୀ ଲୋକମାନଙ୍କ ପ୍ରତି ଗୋଟେ ଆଘାତ ସୃଷ୍ଟି ହେଇଛି ଯେ ସେମାନଙ୍କର ଏମିତି ଅବସ୍ଥା ସେମାନେ କାହିଁକି କରୁଛନ୍ତି, ଯେ ତାଙ୍କର ଗୋଟେ ଅଧିକାର ଅଛି କିମ୍ବା ସେମାନେ ଗୋଟେ ଭଲ ଭାବରେ ସେମାନେ ବୁଲି ପାରିବେ, କିନ୍ତୁ ତାଙ୍କୁ ଯଦି ଆବଦ୍ଧ କରାଯିବ, ତାହେଲେ ଏହା ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ କ୍ଷତି ହବ। ତେବେ ଭାରତୀୟ ସଂସ୍କୃତି ଆଉ ଧାର୍ମିକ ଦୃଷ୍ଟିରୁ କୁକୁର ମାନଙ୍କୁ ଖାଦ୍ୟ ଦେଲେ ପୁଣ୍ୟ ମିଳେ ବୋଲି ଯେତେବେଳେ ବିବେଚନା କରାଯାଏ, ଏବଂ ହିନ୍ଦୁ ଧର୍ମରେ ସବୁଠୁ ବଡ କଥା ହଉଛି କୁକୁରକୁ ଏଇଥିପାଇଁ ଖାଇବାକୁ ଦିଆଯାଏ ଯେ ହିନ୍ଦୁ ଧର୍ମରେ କୁକୁରକୁ ଭୈରବ ଦେବଙ୍କ ସହିତ ଯୋଡା ଯାଇଥାଏ। ତେଣୁ ଖାଦ୍ୟ ଦେଲେ ଭୈରବଙ୍କର ଆଶୀର୍ବାଦ ମିଳେ ବୋଲିକି କେତେ ଜଣ ମାନିଥାନ୍ତି। ଆପଣ ମାନେ ଦେଖିଥିବେ, ପିତୃପକ୍ଷ ସମୟରେ ମାନେ କମ୍ପଲସରି ଥାଏ ଯେ କୁକୁର ମାନଙ୍କୁ ଖାଦ୍ୟ ଦିଆଯାଏ, କାରଣ ପିତୃପକ୍ଷରେ ଯଦି କୁକୁର ମାନଙ୍କୁ ଖାଦ୍ୟ ଦିଆଯାଏ, ତାହେଲେ ପିତୃପୁରୁଷ ଶାନ୍ତି ପାଆନ୍ତି। ବୁଲା କୁକୁର ମାନେ ଯେତେବେଳେ ଭୋକିଲା ରହନ୍ତି, ତାକୁ ଯଦି ଆମେ ସାଇଣ୍ଟିଫିକ ଆଡକୁ ନବା, ତାର ୟାର ଗୋଟେ କାରଣ ରହୁଛି, ବୁଲା କୁକୁର ମାନେ ଯେହେତୁ ଅଳିଆ ଆବର୍ଜନାରୁ ଖାଦ୍ୟ ଖୋଜନ୍ତି ଏବଂ ସେମାନଙ୍କର ଦୁଃଖ ଦେଖିକି ଅନେକ ଲୋକ ସହିପାରନ୍ତି ନାହିଁ, ସେମାନେ ଏଇ କୁକୁରଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି ଏବଂ ସେମାନେ ମଧ୍ୟ ଖାଦ୍ୟ ଦିଅନ୍ତି। ଆପଣ ମେକ୍ସିକୋର ଗୋଟେ ଘଟଣା ଜାଣିଥିବେ, ମାଟେଓ ନାମକ ଗୋଟେ କୁକୁର, ଯୋଉଥିରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଆଉ ତାକୁ ରହିବା ପାଇଁ ଗୋଟେ ନୂଆ ଘର ମଧ୍ୟ ଦିଆଯାଇଥିଲା। ଆଉ 2023 ଏବିସି ନିୟମ ଅନୁସାରେ ଯେତେବେଳେ କୁକୁରକୁ ସାମୁଦାୟିକ ପଶୁ ବୋଲିକି କୁହାଯାଏ, ତେବେ ସେମାନଙ୍କୁ ଖାଦ୍ୟ ଦେବାକୁ କୁହାଯାଏ। ତେବେ ଲୋକେ ନିଜ ଅଞ୍ଚଳର କୁକୁର ମାନଙ୍କୁ ସେମାନେ ଖାଦ୍ୟ ଦିଅନ୍ତି ଏବଂ ତାଙ୍କ ସାଙ୍ଗରେ ସେମାନେ ଭଲ ଭାବରେ ଚଳନ୍ତି। ଆଉ ଗୋଟେ ମାନ୍ୟତା ଅଛି, ଯଦି ଯେତେବେଳେ ଯୋଉ କୁକୁର ବାହାରେ ବୁଲୁଛନ୍ତି, ସେମାନେ କାମୁଡୁଛନ୍ତି କିମ୍ବା ସେମାନେ ଲୋକଙ୍କର ଯେତେବେଳେ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାଙ୍କୁ ଅସୁବିଧାରେ ପକଉଛନ୍ତି, ସେତେବେଳେ ଖାଦ୍ୟ ଯଦି ସେମାନଙ୍କୁ ଦିଆଯାଏ, ତାହେଲେ ସେଇ କୁକୁର ମାନେ କମ କାମୁଡନ୍ତି ଆଉ ଶାନ୍ତ ରୁହନ୍ତି। କିନ୍ତୁ କେତେକ କୁକୁର ଯଦି ଆମେ ନିରୀକ୍ଷେଇକି ଗୋଟେ ଘଟଣା ଦେଖିବା, କିନ୍ତୁ ଯେତେବେଳେ ଆମେ ଦେଖନ୍ତି ଯେ ସାଧାରଣତଃ ଯେତେବେଳେ ଆମେ ଗୋଟେ କୁକୁରକୁ ଖାଦ୍ୟ ଦେବା ପାଇଁ ଯାଆନ୍ତି, ସେତେବେଳେ ଆଉ 10ଟା 15ଟା କୁକୁର ଆସିକି ଆମ ସାମ୍ନାରେ ଛିଡା ହୁଅନ୍ତି ଏବଂ ଯାହା ଫଳରେ କି ଆମର ଗୋଟେ ଡର ରହିଥାଏ, କେତେବେଳେ ହୁଏତ କୁକୁର କାମୁଡି ଦେବ। ଏବଂ ଯାହା ବି ରିପୋର୍ଟ ଜଣା ପଡୁଛି, ଯୋଉ ରିପୋର୍ଟ ଅନୁସାରେ ଆପଣ ଦେଖିବେ, 2019ର ଯୋଉ ଗଣନା କରାଯାଇଥିଲା, ସେଇ ଗଣନା ଅନୁସାରେ ଭାରତରେ ବର୍ତ୍ତମାନ 6 କୋଟି କୁକୁର ଅଛନ୍ତି, ବୁଲା କୁକୁର ଅଛନ୍ତି ଏବଂ ତା ଭିତରେ ଯଦି ଦେଖିବେ, 18 ଲକ୍ଷ ବୁଲା କୁକୁର ହଉଛନ୍ତି ଆମ ଓଡିଶାର ଅଛନ୍ତି। ମାନେ ଓଡିଶା ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ଅଛନ୍ତି, ଯୋଉଥିରେ କି ବୁଲା କୁକୁର ମାନେ ଅଛନ୍ତି। ଆପଣ ଆମ ଯାଆନ୍ତୁ, ଆମ କିଟ୍ ପାଖକୁ ଯାଆନ୍ତୁ, ପାଖାପାଖି ଦେଖିବେ। ଆପଣ ଯଦି ପଥର ଗାଡିଆରୁ ଆପଣ ଯିବେ, ପଥର ଗାଡିଆ ରାସ୍ତା ଆଡକୁ ଯିବେ, ସେତେବେଳେ ଆପଣ ଦେଖିବେ ଗାଈ ସେମିତି ମାଳ ମାଳ ହେଇକି ରାସ୍ତାରେ ବୁଲୁଛନ୍ତି। ଯେତେବେଳେ ଆପଣ ଡ୍ରାଇଭିଂ କରିକି ଯାଉଛନ୍ତି, ଅନେକ ଆକ୍ସିଡେଣ୍ଟ ମଧ୍ୟ ହଉଛି। ଯଦି ବନ୍ୟ ପ୍ରାଣୀ ହୁଅନ୍ତୁ କିମ୍ବା ଯଦି ରାସ୍ତାରେ ଯୋଉମାନେ ବୁଲା କୁକୁର ହୁଅନ୍ତୁ, ବୁଲା ଗାଈ ହୁଅନ୍ତୁ, ଯଦି ସେମାନେ ରାସ୍ତାରେ ଚଲାବୁଲା କରନ୍ତି, ସେତେବେଳେ ଅନେକ ଅସୁବିଧାର ସାମ୍ନା କରନ୍ତି ଜନସାଧାରଣ। କିନ୍ତୁ ସେତେବେଳେ ଯେତେବେଳେ କୁହାଯାଏ, ଯଦି ଆମେ ବୁଲା କୁକୁରକୁ ଖାଇବାକୁ ଦବା, ତାହେଲେ ବୁଲା କୁକୁର ସୁସ୍ଥ ରୁହନ୍ତି ଆଉ ତାଙ୍କୁ ରାବିସ୍ ଭଳି ଯୋଉ ରୋଗ ହୁଏ, ରୋଗ ଆସେ, ସେ ରୋଗ ମଧ୍ୟ କମିଯାଏ। ଆକ୍ଟିଭିଷ୍ଟ ମାନେ ମଧ୍ୟ କୁହନ୍ତି, ଖାଦ୍ୟ ଦବା ଦ୍ୱାରା କୁକୁରଙ୍କୁ ସାହାଯ୍ୟ କରେ ଏବଂ ଆଶ୍ରୟ ସ୍ଥଳରେ ସେମାନଙ୍କର ଭୋକ ମଧ୍ୟ ରୋକିଥାଏ। କିନ୍ତୁ ଏବିସି ନିୟମ ଅନୁସାରେ ଖାଦ୍ୟ ଦେବା ସହିତ ବନ୍ଧ୍ୟାକରଣ ଆଉ ଟୀକା ଦବା ନିହାତି ଆବଶ୍ୟକ। ଥାଇଲାଣ୍ଡ ଆଉ ତୁର୍କୀରେ ଯଦି ଦେଖିବେ, ଲୋକମାନେ କୁକୁରଙ୍କୁ ଖାଦ୍ୟ ଦେବା ପାଇଁ ସେମାନେ ଗୋଟେ ଜାଗା ତିଆରି କରିଛନ୍ତି। ଆଉ ଇସ୍ତାନବୁଲରେ ଗୋଟେ କୁକୁରକୁ ଖାଦ୍ୟ ଦେଇକି ମଧ୍ୟ ଗୋଟେ ସମ୍ମାନ ଦିଆଗଲା, ଯୋଉଟା କି ଏକ୍ସରେ ମଧ୍ୟ ପ୍ରକାଶିତ ହେଇଥିଲା। କେତେ ଜଣ କୁହନ୍ତି, ଖାଦ୍ୟ ଦେଲେ କୁକୁର ଶାନ୍ତ ହେଇକି ରୁହନ୍ତି ଏବଂ ଯାହା ଫଳରେ କି ସେମାନେ କାମୁଡନ୍ତିନି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଯଦି କୁକୁରଙ୍କୁ ଆମେ ରାସ୍ତାରେ ଖାଦ୍ୟ ଦବା, ତାହେଲେ ଗୋଟେ କୁକୁରକୁ ଖାଦ୍ୟ ଦେବା ବଦଳରେ 10ଟା 15ଟା କୁକୁର ଆସିଯାଆନ୍ତି ଏବଂ ଛଡାମଡା କରନ୍ତି। ଯୋଉ ଖାଦ୍ୟ, ଯୋଉ ଜରି ପୁଟୁଳିକୁ ଆପଣ ନେଇକି ଯାଇଥିବେ, ସେମାନଙ୍କୁ ସେମାନେ ଟଣା ଓଟରା କରନ୍ତି। ଯେମିତିକି ନଏଡାରେ 69,188 କୁକୁର କାମୁଡିବା ଘଟଣା ହେଲା। ସେଥିପାଇଁ ସୁପ୍ରିମକୋର୍ଟ କହିଲେ ଯେ ଖାଦ୍ୟ ଦବା ମଣିଷର ମୁକ୍ତ ଚଳାଚଳ ଅଧିକାରକୁ ସେମାନେ ଭାଙ୍ଗିପାରେ। ମାନେ ଯେତେବେଳେ ଯଦି କୁକୁରକୁ ରାସ୍ତାରେ ଆମେ ଖାଇବାକୁ ଦବା, ତାହେଲେ ଗୋଟେ ମଣିଷ କେବେ ବି ରାସ୍ତାରେ ମୁକ୍ତ ଭାବରେ ସେ ଚାଲିପାରିବ ନାହିଁ। କିନ୍ତୁ ଏବେ ସେ ନିୟମ କହେ ଯେ ଖାଦ୍ୟ ଦବା ସହିତ ବନ୍ଧ୍ୟାକରଣ କରିବା ଦରକାର ଏବଂ ତାଙ୍କୁ ଟୀକା ଦବା ଦରକାର। କିନ୍ତୁ ଏହା ଦେଲେ ଯେ କୁକୁର କାମୁଡିବା ବନ୍ଦ ହବ, ତା ମଧ୍ୟ ନୁହଁ। ଖାଦ୍ୟ ଦେବା ଦରକାର, ଟୀକା ଦେବା ଦରକାର, ନହେଲେ ରାବିସ୍ ମଧ୍ୟ ବ୍ୟାପିପାରେ। ଖରାପ ଖାଦ୍ୟ ଦେଲେ ଅଧିକ କୁକୁର ଜମା ହୋଇ ଝଗଡା ମଧ୍ୟ କରନ୍ତି। ଖାଦ୍ୟ ଯଦି କମ ଥାଏ, ତାଙ୍କ ଭିତରେ ଝଗଡା ଲାଗିକି ଯୋଉ ବ୍ୟକ୍ତି ଖାଦ୍ୟ ଦଉଥାଏ ସେମାନଙ୍କ ପାଇଁ ଅସୁବିଧା ମଧ୍ୟ ଆସିଥାଏ। କିନ୍ତୁ ପେଟା ହିସାବରେ ଯଦି ଦେଖିବେ, ଖାଦ୍ୟ ଦେଲେ କୁକୁର ସୁସ୍ଥ ଆଉ ଶାନ୍ତ ରହୁ ବୋଲି ମାନ୍ୟତା କରାଯାଏ। ତେବେ କେମିତି ଖାଦ୍ୟ ଦବା ଉଚିତ, କୋଉ ଭଳି ଭାବରେ ଖାଦ୍ୟ ଦବା ଉଚିତ, ତାହା ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ। କାହିଁକି ନା ବର୍ତ୍ତମାନ ସମାଜରେ ବର୍ତ୍ତମାନ ଯୋଉ କୁକୁରଙ୍କର ବୁଲା କୁକୁରକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନ ଆସିଛି ଏବଂ ସୋସିଆଲ ମିଡିଆରେ ବହୁତ ଗୁଡେ ପ୍ରଶ୍ନ ରହୁଛି ଯେ କେତେ ଜଣ କହୁଛନ୍ତି ବୁଲା କୁକୁରଙ୍କର ଅଧିକାର ଅଛି, ତାଙ୍କୁ ରାସ୍ତାରେ ଛାଡିଦବା ଦରକାର, ଆଉ କେତେ ଜଣ କହୁଛନ୍ତି ଯେ ବୁଲା କୁକୁରଙ୍କୁ ଏମିତି ଭାବରେ ହଇରାଣ କରିବା ଦରକାର ନାହିଁ ଏବଂ ସେମାନଙ୍କୁ ବନ୍ଧ୍ୟାକରଣ କରିବା ଦରକାର, ସେମାନଙ୍କୁ ଭ୍ୟାକ୍ସିନେସନ କରିବା ଦରକାର, ଯାହା ଫଳରେ କି ମଣିଷ ମଧ୍ୟ ଶାନ୍ତି ରହିବେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି ସେଇ କୁକୁର ମାନଙ୍କୁ, ଯୋଉ କୁକୁର ମାନଙ୍କୁ ଆପଣ ବିଦା କରିବେ କିମ୍ବା ରଖିବେ କୋଉ ଜାଗାରେ, ଓଡିଶାରେ ହଉ, ଓଡିଶା ରାଜ୍ୟ ବାହାରେ ହଉ, କୋଉ ଜାଗା ଯେମିତି ଅଛି ଏବଂ ସେମାନଙ୍କ ପାଇଁ କେତେ ମ୍ୟାନ ପାୱାର ଆପଣ ଦେବେ, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଆପଣ କଣ କରିବେ ଏବଂ ସେମାନଙ୍କୁ ଆପଣ କେମିତି କଣ ରଖିପାରିବେ। କାରଣ ଭାରତ ସଂସ୍କୃତିର ଯୋଉ ପଶୁ ପ୍ରେମୀ ମାନଙ୍କର ହୃଦୟକୁ ନିହାତି ଭାବରେ ଏହା ବ୍ୟାଘାତ ସୃଷ୍ଟି କରିବ ଯଦି ଆପଣ କୁକୁରଙ୍କୁ ନେଇକି ଗୋଟେ ଜାଗାରେ ଏମିତି ଛାଡିଦେବେ ଯୋଉଥିରେ କି ସେମାନେ ଆଉ ଭଲ ଭାବରେ ବୁଲି ପାରିବେ ନାହିଁ, ସେମାନେ ବୁଲି ପାରିବେ ନାହିଁ ଏବଂ ସେମାନଙ୍କର ଗୋଟେ ସ୍ୱାଧୀନତା ରହିବ ନାହିଁ। ସେଥିପାଇଁ ଯେତେବେଳେ କୁହାଯାଏ ଅଦ୍ୱୈତ ବେଦାନ୍ତ ଭଳି କଥା, ଯେତେବେଳେ କୁହାଯାଏ ଲୋକ ଦୟା, କ୍ଷମା, ଧର୍ମ ଏବଂ ନିଜ ମନକୁ ସୁସ୍ଥ ରଖିବା ପାଇଁ ଯେତେବେଳେ କୁକୁରକୁ ଖାଦ୍ୟ ଦିଅନ୍ତି, ଏହା ମଣିଷର ନିହାତି ଭାବରେ ସୁରକ୍ଷା ଆଉ କୁକୁରକୁ ଭଲ ରଖିବା ମଧ୍ୟରେ ସନ୍ତୁଳନ ମଧ୍ୟ ରହିବା ଦରକାର। ତେବେ ସଠିକ ଭାବରେ ଯଦି ଖାଦ୍ୟ ଦେବା ଏବଂ ଟୀକା ଦେଲେ ଯେ ସମସ୍ତେ ଏକାଠି ହେଇପାରିବେ, ଏହା ମୁଁ ନିହାତି ଭାବରେ ବିଶ୍ୱାସ କରେ। କିନ୍ତୁ ଭାରତ ଆମ ସମାଜରେ କୁକୁର ହଉ, ବିଲେଇ ହଉ କିମ୍ବା ପକ୍ଷୀ ହଉ, ଭୋକିଲାକୁ ଖାଦ୍ୟ ଦେବା ଯେତେବେଳେ ଆମର ଗୋଟେ ମାନସିକତା ଅଛି ଏବଂ ଆମ ମାନସିକତାକୁ ଆମେ ପରିବର୍ତ୍ତନ କରିବାକୁ ମଧ୍ୟ ଉଚିତ ନୁହଁ। କାରଣ ଯେତେବେଳେ ଅନେକ ସମୟରେ କଥା ଆସେ ଯେ ମଣିଷ ମଣିଷକୁ ସାଙ୍ଗ ଦିଏନି, ସେତେବେଳେ ପଶୁ ହିଁ ମଣିଷକୁ ସାଥ ଦେଇଥାଏ ଏବଂ ମଣିଷ ଯେତେବେଳେ ମଣିଷ ଠାରୁ ଧୋକା ପାଇଥାଏ, ସେତେବେଳେ ଗୋଟେ ପଶୁକୁ ଦେଖିକି ତାର ମଣିଷ ତାକୁ ଶାନ୍ତି ଲାଭ କରେ। ଏବଂ ଇଣ୍ଡୋନେସିଆରେ ଏଇଥିପାଇଁ ଲୋକମାନେ ବେଶୀ ବିଲେଇ ରଖନ୍ତି, କାହିଁକି ନା ତାଙ୍କୁ ଡିପ୍ରେସନ ରୁ ହଟେଇବା ପାଇଁ ସେମାନେ କୁହାଯାଏ। ଆଉ ଆମ ଭାରତରେ ତ ଆପଣ ମାନେ ଜାଣିଛନ୍ତି, ଅଧିକାଂଶ ଲୋକ ଯଦି କାହାରକୁ ଶନି ପଡିଥିବ, ଶନି ଅଢେଇଆ ଚାଲିଥିବ, ଶନି 7.5 ଚାଲିଥିବ, ତାକୁ ନିହାତି ଭାବରେ ଆମର ଆଷ୍ଟ୍ରୋଲୋଜର ମାନେ ପରାମର୍ଶ ଦେଇଥାନ୍ତି ଯେ କଳା କୁକୁରକୁ ଖାଇବାକୁ ଦବା ଦ୍ଵାରା ଆପଣଙ୍କର ଶନି ମଧ୍ୟ ଦୂର ହେଇପାରିବେ ଏବଂ ଆପଣଙ୍କର ରାହୁ ଦୋଷ ମଧ୍ୟ କଟିପାରିବ। ଏମିତି କିଛି ଅନେକ କିଛି ଯେତେବେଳେ ଆମର ଭାରତୀୟ ସଂସ୍କୃତିରେ ଅଛି, ତାହେଲେ ସୁପ୍ରିମକୋର୍ଟର ଗୋଟେ ପଟରେ ସୁପ୍ରିମକୋର୍ଟଙ୍କର ବିଚାର ଆଉ ଗୋଟେ ପଟରେ ଭାରତୀୟ ଲୋକଙ୍କର ଧାର୍ମିକ ଭାବନା, ଏଇ ଦୁଇଟିକୁ ଏକାଠି ରଖିବା ପାଇଁ ହେଲେ ଆମକୁ ଏମିତି ଗୋଟେ ପ୍ରଣାଳୀ ଆପଣେଇବାକୁ ପଡିବ ଯୋଉଥିରେ କି ବୁଲା କୁକୁର ମାନେ ସେମାନେ ମଧ୍ୟ ନିରାପଦ ରହିପାରିବେ, ସେମାନଙ୍କ ପାଇଁ ଖାଦ୍ୟ ପଦାର୍ଥ ଭଲ ଭାବରେ ଦିଆଯାଇ ପାରିବ, ସେମାନଙ୍କୁ ଭ୍ୟାକ୍ସିନେସନ ଦିଆଯାଇ ପାରିବ, ସେମାନଙ୍କୁ ଯେତେବେଳେ ବନ୍ଧ୍ୟାକରଣ ମଧ୍ୟ କରାଯାଇ ପାରିବ, ଯାହା ଫଳରେ କି ସେମାନେ ଆଉ ସନ୍ତାନ ଜନ୍ମ କରିପାରିବେ ନାହିଁ ଏବଂ ସେମାନଙ୍କୁ ଆଣିକି ଆମକୁ ପୁଣି ସେଇ ଜାଗାରେ ଆମକୁ ଛାଡିଦେବାକୁ ପଡିବ। କିନ୍ତୁ ଏଇଠି ଆଉ ଗୋଟେ କଥା ହଉଛି, ଯଦି ବୁଲା କୁକୁର ମାନେ ପୁଣି ରାସ୍ତାରେ ବୁଲିବେ ତାହେଲେ ଆକ୍ସିଡେଣ୍ଟ ହବାର ମଧ୍ୟ ଅନେକ ସମ୍ଭାବନା ଅଛି ଏବଂ ଯୋଉଥିରେ କି ଏମିତି ଗୋଟେ ଡିସିସନ ନିଆଯାଉ ଯୋଉଥିରେ କି ଉଭୟ ପକ୍ଷରୁ ନିହାତି ଭାବରେ ଭଲ ହବ, କେହି ମଧ୍ୟ କାହାର କମ୍ପ୍ଲେନ କରିବେ ନାହିଁ। ଏବଂ ଯେହେତୁ ଆମ ଭାରତ ବର୍ଷ ଧର୍ମ ସଂସ୍କୃତିକୁ ବହୁତ ବିଶ୍ୱାସ କରେ, ଧାର୍ମିକ ଭାବନାକୁ କାହାକୁ କୁଠାର କରିବା ମଧ୍ୟ ଉଚିତ ନୁହଁ। ଆଉ ଏପଟେ ଯୋଉ କୁକୁର ମାନେ ରହିଛନ୍ତି ତାଙ୍କର ମଧ୍ୟ ଭଲ ଭାବରେ ହେଫାଜତ କରିବା ମଧ୍ୟ ଆବଶ୍ୟକତା। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।